ବେଦାନ୍ତ ମାଇନ୍ସ ଭିତରେ ବଡ଼ ଧରଣର ଆକ୍ରମଣ। ବେଦାନ୍ତ ମାଇନ୍ସ ଭିତରେ ପଶିକିନା 50 ନୁ ଅଧିକା ଗାଡ଼ି ଭାଙ୍ଗିଛନ୍ ଦୁର୍ବୃତ୍ତମାନେ। ସୁନ୍ଦରଗଡ଼ ଜାମକନି ବେଦାନ୍ତ ମାଇନ୍ସ ଭିତରେ ପଶିକିନା ଗାଡ଼ି ଭାଙ୍ଗିବା ସଙ୍ଗେ ବେଦାନ୍ତ କର୍ମଚାରୀମାନଙ୍କୁ ଆକ୍ରମଣ ହୋଇଛି। ଦୁର୍ବୃତ୍ତଙ୍କର ଆକ୍ରମଣରେ 2 ଜଣ ବେଦାନ୍ତର କର୍ମଚାରୀ ଗୁରୁତର ଆହତ ଆର୍ 3 ଜଣ ଆହତ ହୋଇଛନ୍। ମାଇନ୍ସର ଟ୍ରାନ୍ସପୋର୍ଟ ହାତାବା ଲାଗି ଏନ୍ତା ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି।